ଶ୍ରୀରାମ। ସମସ୍ତଙ୍କୁ ମୋର ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଯେଉଁ ଟିଚର୍ ମାନେ 40,000ରୁ 50,000 ଟଙ୍କା ଦରମା ପାଇଁ ଯେଉଁ କହୁଛ ପାଇକିନା ମଧ୍ୟ, 40,000ରୁ 50,000 ଦରମା ପାଇକିନା ମଧ୍ୟ ତାଙ୍କେ କହୁଛନ୍ତି କି ଯେ ଆଜିକା ଡେଟ୍ରେ ଦରମା ହେଉନି ଆମକୁ। ଆମେ ଓଡ଼ିଶାରୁ ଆସି ହାଇଦ୍ରାବାଦରେ ଡ୍ୟୁଟି କରୁଛୁ, ବିଦେଶ ଆସିଛୁ, ନିଜ ପରିବାରକୁ ସମସ୍ତଙ୍କୁ ଛାଡ଼ିକିନା ବିଦେଶ ଆସିଛୁ। ଆମେ 20,000 ଟଙ୍କାରେ ମାତ୍ର ଖଟୁଛୁ ଏଇଠି। ବିଦେଶ ଆସିକିନା ଆମେ 20,000 ଟଙ୍କାରେ ଖଟୁଛୁ। ଆମ ପରିବାର କେମିତି ଚଳୁଥିବ? ଆଉ ଯେଉଁ ପରିବାର ଯେଉଁ ଧାନ କାଟିବାକୁ ଯାଉଛନ୍ତି, ଗରିବ ଲୋକ, ତାଙ୍କ ପରିବାର କେମିତି ଚଳୁଥିବ? ତାଙ୍କୁ କ'ଣ ଦରକାର? ଲକ୍ଷେ ଟଙ୍କା ଦରକାର। ତାଙ୍କ ପୁଅମାନଙ୍କ ପାଇଁ ଏଲ୍ଆଇସି ଡିପୋଜିଟ୍ କରିପାରୁନାହାନ୍ତି। ତାଙ୍କ ଚଳିବା ପାଇଁ ଅସୁବିଧା ହେଉଛି। ବାଃ, ଧନ୍ୟ ମ୍ୟାଡ଼ାମମାନଙ୍କୁ, ସାର୍ମାନଙ୍କୁ ଧନ୍ୟ। ଗଭର୍ଣ୍ଣମେଣ୍ଟ ସ୍କୁଲରେ କେତେଟା ପିଲା ପଢ଼ିକିନା ଚାକିରି କରିଛନ୍ତି, ମୋତେ କୁହନ୍ତୁ। ଆଉ ପ୍ରାଇଭେଟ୍ ସ୍କୁଲରେ, ଶିଶୁ ମନ୍ଦିର, ଇଂଲିଶ ମିଡ଼ିୟମ୍ ସ୍କୁଲରେ 5000 ଟଙ୍କା ଶିକ୍ଷକମାନଙ୍କ ଦରମା, ଗୁରୁଜୀ ଗୁରୁମାମାନଙ୍କ ଦରମା ହେଉଛି 3000, 5000, 6000 ଟଙ୍କା ଦରମା। ସେ ସ୍କୁଲର ପିଲା କେତେ ଡେଭଲପ୍ କରୁଛନ୍ତି? ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲା କ'ଣ ଡେଭଲପମେଣ୍ଟ କରୁଛନ୍ତି? କିଛି ଡେଭଲପମେଣ୍ଟ ଗଭର୍ଣ୍ଣମେଣ୍ଟ ସ୍କୁଲରେ କିଛି ହେଇପାରୁନି। କେବଳ ତାଙ୍କୁ ପଇସା ଦରକାର। ଏଇ ପଇସା ହିଁ ତାଙ୍କୁ ଦରକାର। ଯଦି ଏତେ ଯଦି ତୁମକୁ ପଇସା ଲୋଭ ଲାଗିଛି ନା, ଚାକିରି ଛାଡ଼ି ଦେଇକିନା ଘରେ ଯାଇ ବସ। ଚାକିରି କରି କି ମୂଲ୍ୟ? 40,000 ଟଙ୍କା, 50,000 ଟଙ୍କା ତୁମେ ପାଉଛ। ସେ 40,000, 50,000ରୁ ନାଇଁ କି ଆହୁରି 20,000 ଟଙ୍କା ମାଇନସ୍ କରିବା କଥା। ଆହୁରି 20,000 ଟଙ୍କା ମାଇନସ୍ କରିବା କଥା। ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ମୋହନ ଚରଣ ମାଝୀ ସାର୍ଙ୍କୁ। ଯେଉଁ ଟିଚର୍ ମାନେ 50,000 ଟଙ୍କା ଦରମା ପାଇକିନା, ଯଦି ତାଙ୍କେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିକିନା 50,000 ଟଙ୍କା ଦରମା ପାଇକିନା ତାଙ୍କ ମନ ଶାନ୍ତି ହେଉନାହିଁ, ସେମାନଙ୍କୁ ଆହୁରି 20,000 ଟଙ୍କା ଦରମା କାଟି ଦିଅନ୍ତୁ। ତାପରେ ତାଙ୍କେ ମାନେ ଜାଣିପାରିବେ କି ଗୋଟେ ଗରିବ ଲୋକ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲା ପାଠ ପଢ଼ଉଛି, ସେ ପିଲା ଇଂଲିଶ ଟିକେ ଭଲରେ କହିପାରୁନି, ମ୍ୟାଥ୍ ଟିକେ, ମ୍ୟାଥ୍ରେ ମ୍ୟାଥ୍, ସାମାନ୍ୟ ମ୍ୟାଥ୍ ଟିକେ ସିଏ ଭଲରେ ପଢ଼ିପାରୁନି, ଓଡ଼ିଆ ଟିକେ ଭଲରେ ପଢ଼ିପାରୁନି, ଆଉ ତୁମେ ପାଠ ପଢ଼ଉଛ। Government school teacher, 80% teacher, 80% teacher ଖାଲି ଶୋଇବାକୁ ଯାଉଛନ୍ତି ଆଉ ସେଇଠି ଗପ ସପ କରିବାକୁ ଯାଉଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲର ଟିଚର୍। ଆଉ ପ୍ରାଇଭେଟ୍ ସ୍କୁଲ ଯିବେ, ପ୍ରାଇଭେଟ୍ ସ୍କୁଲ, ଶିଶୁ ମନ୍ଦିର, ଭେଙ୍କଟେଶ୍ୱର ସ୍କୁଲ, ଇଂଲିଶ ମିଡ଼ିୟମ୍ ଯାଇକିନା ଦେଖିବେ, ତାଙ୍କରି ପିଲାମାନେ ଏକା ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି, ଶିଶୁ ମନ୍ଦିରରେ ପଢ଼ୁଛନ୍ତି। ସେ ଗଭର୍ଣ୍ଣମେଣ୍ଟ ସ୍କୁଲର ମାଷ୍ଟର ଟିଚର୍ ଯାକ ପୁଅ ଯାକ, ପୁଅ ଝିଅ। କାହିଁ ତମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ୁଛ ଯେତେବେଳେ, ତୁମ ପୁଅମାନଙ୍କୁ, ସେ ଝିଅମାନଙ୍କୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ଉନ, ଯଦି ସାହସ ଅଛି। ପଇସା ଦରକାର, ଲକ୍ଷ ଲକ୍ଷ ଟଙ୍କା ଦରକାର, ନାଇଁ କି? ଲକ୍ଷ ଲକ୍ଷ ଦରକାର। ଗାଡ଼ି କିଣିବ, ଜୋତାରେ ସୁ ମାରି, ଜୋତାରେ ସୁ ଉପରେ ପଲିସ୍ ମାରି ବୁଲିବ ଭିଆଇପି ହେଇକିନା। ସ୍କୁଟି ଉପରେ ଚଢ଼ିବ, ବ୍ଲାକ୍ କଲର୍ ଚଷମା, ଗଗଲ୍ସ ପିନ୍ଧିବ, ପିନ୍ଧିକି ବୁଲିବ ମ୍ୟାଡ଼ାମ୍ ଯାକ। ହଁ, ଧନ୍ୟ। ଆଜିକା ଡେଟ୍ରେ ସ୍ୱାଧୀନ ହେଇକି ଆମ ଦେଶ ଏତେ ବର୍ଷ ହେଲାଣି, କିନ୍ତୁ ଏଇ ଶଳା ମୂର୍ଖମାନଙ୍କ ପାଇଁ ବୋଲିକିନା ଆମ ଦେଶ ଆଗକୁ ଟିକେ ବଢ଼ିପାରୁନି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ହିନ୍ଦ।